ଭଉଣୀଙ୍କୁ ପଚାରିବି ରାସ୍ତା ଅଛି ନାଇଁ ସ୍କୁଲ ସ୍କୁଲ ସେ ନାହିଁ ହସ୍ପିଟାଲ ହସ୍ପିଟାଲ ସେ ନାହିଁ ଅଙ୍ଗନବାଡ଼ି ଅଙ୍ଗନବାଡ଼ି ସେ ନାହିଁ କିଛି ବି ନାହିଁ କିଛି ବି ନାହିଁ ମୁଁ ଯାହା ପଚାରିଲି ଗୋଟିଏ ହିଁ ଉତ୍ତର ଆସିଲା ନାଇଁ ଗାଁରେ ଅର୍ଥାତ୍ କିଛି ବି ନାହିଁ କୌଣସି ବି ମୌଳିକ ସୁବିଧା ଏ ଗାଁର ଲୋକେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଆଉ ଏ ଆଦିବାସୀ ଲୋକେ ଏ ଜଙ୍ଗଲ ଭିତରେ ସେମାନେ ତାଙ୍କର ଜୀବନ କାଟନ୍ତି କିଏ ଚାଷ କରେ କିଏ ମାଣ୍ଡିଆ କରେ କିଏ କୁଲି ଭୂତି କାମ ଯେଉଁ କୁହାଯାଉଛି ସେଇ କାମ କରିବାକୁ ଯାଆନ୍ତି ଆଉ ରାସ୍ତାରେ କୌଣସି ବି ସୁବିଧା ନାହିଁ ମୁଁ ଅନ୍ତତଃ ଆଶା କରିବି ଯେଉଁ ଅଫିସର ମାନେ ରହିଛନ୍ତି ଏ ଗାଁ ପାଇଁ ନିୟୋଜିତ ହୋଇଛନ୍ତି ସେ ଗାଁକୁ ଥରେ ବୁଲିକି ଆସିକି ଯାଆନ୍ତୁ ମୌଳିକ ସୁବିଧା ଦେବାର ତ ପରର କଥା ଥରେ ବୁଲିକି ଯାଆନ୍ତୁ ଆପଣମାନେ ଜାଣିପାରିବେ ଏ ଗାଁରେ ଏ ଲୋକେ କେତେ ନାହିଁ ନାହିଁରେ ଜୀବନ କାଟୁଛନ୍ତି ପିଇବା ପାଣି ଟିକାକ ପାଇଁ ଏଠି ହନ୍ତସନ୍ତ ଗାଁ ମାଟିର ମଣିଷ ମୌଳିକ ସୁବିଧାରୁ ଖୁବ୍ ଦୂରରେ ଏ ଗାଁଟି ତଥାପି ଏଠି ନିର୍ମାଣ କରିବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଛନ୍ତି ମା ମାନେ ସୁଖର ଭବିଷ୍ୟତ ଆଶାରେ କ୍ଷେତରେ କୋଦାଳ ଧରି କସରତ କରୁଛି ମାଟିଏ ପୁଣି ଆଶାରେ ଆଶାରେ ଉତ୍ତର ପିଢ଼ିକୁ ଧରି ସୁଖ ମନସ୍କରେ ବୟସ୍କ ଇଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ରାମପୁଡ଼ି ପଦର ଗାଁର କଥା ରାମପୁଡ଼ି ପଦର ଗାଁ ଲୋକଙ୍କର କଥା ଆପଣମାନେ ଶୁଣିଲେ କିଏ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଉଥିଲା ତ ଆଉ କିଏ ଏ ଗାଁର ଲୋକେ କେତେ କଷ୍ଟରେ ଜୀବନ କାଟୁଛନ୍ତି ସେ କଥା ବି ଆପଣମାନଙ୍କୁ କହୁଥିଲେ ତ ବର୍ତ୍ତମାନ ସେସବୁ କଥା ଆଉ କ୍ୟାମେରାରେ କଏଦ ହୋଇଥିବା ସବୁ ଦୃଶ୍ୟଗୁଡ଼ିକର ଅଡିଟ୍ କରିବାର ସମୟ ଆସିଛି ଆଉ ଏହାକୁ ଅଡିଟ୍ କରିବାର ଦାୟିତ୍ୱ କେବଳ ଆପଣମାନଙ୍କର।